ଯେଉଁ ନଦୀ ବନ୍ଧ ରହିଛି ତାର ଯେଉଁ ରହିଛି ଜଳରାଶି ତାର ଆଜି ଗୋଟେ ମୁଁ ଭିଡ଼ିଓ କରୁଛି। ତ ମୁଁ ଆଜି ଆସିଥିଲି ଏଇଠି ଗୋଟେ କାମରେ, ତ ମୁଁ ଭାବିଲି ଆଜି ଏଇ ଯେଉଁ ଏତେ ବଢ଼ିଆ ସୁନ୍ଦର ଆଜି ଏ ରାସ୍ତାରେ ଗଲାବେଳେ ଦେଖାଗଲା ଏଇ ଯେଉଁ ଜଳରାଶି, ତ ମୁଁ ଆଉ ଏ ତାକୁ ରେକର୍ଡିଂ ନକରି ଆଜି ରହିପାରିଲିନି। ତ ମୋତେ ବି ଇଚ୍ଛା ହେଲା ଟିକେ ୟାର ଯେଉଁ ସୌନ୍ଦର୍ଯ୍ୟତା ତାକୁ ଟିକେ ଦେଖିବା ଏବଂ କ୍ୟାମେରାରେ ତାକୁ କଏଦ କରିବା, ଏବଂ ମୋର ଯେଉଁ ଅଛନ୍ତି ଭାଇ ଭଉଣୀ ତାଙ୍କୁ ମଧ୍ୟ ଆଜି ଏ କ୍ୟାମେରା ମାଧ୍ୟମରେ କଏଦ କରିକି ତାଙ୍କୁ ତାଙ୍କ ନଜରକୁ ଆଣିବା ଏବଂ ଦେଖାଇବା। ତ ଦେଖନ୍ତୁ ବଢ଼ିଆ ପୁରା ତାର ଯେଉଁ ଢେଉ ଢେଉ ରାଶି ଆସିକି କୂଳରେ ବାଡ଼େଇ ହେଉଛି, ଏ ଗୋଟେ ଦେଖିବାର ଗୋଟେ ମଜା, ତାର ଗୋଟେ ସୌନ୍ଦର୍ଯ୍ୟ ଉପଭୋଗ କରିବାର ଯେଉଁ ଆନନ୍ଦ, ଯେଉଁଥିକୁ ଆମର ଯେଉଁ ପ୍ରାକୃତିକ ଦୃଶ୍ୟର ଗୋଟେ ରହିଥାଏ ଆନନ୍ଦ, ତ ଏଇ ଏଠି ମଧ୍ୟ ଗୋଟେ ପ୍ରାକୃତିକ ଏଇ ଯେଉଁ ସୌନ୍ଦର୍ଯ୍ୟ ରହିଛି ତାକୁ ଉପଭୋଗ କରିବାର ଆଜି ଗୋଟେ ମଜା ମୁଁ ପାଉଛି, ଏବଂ ଆଶା କରୁଛି ଆପଣମାନେ ମଧ୍ୟ ଆପଣମାନଙ୍କୁ ମଧ୍ୟ ଏଇଟା ବହୁତ ଭଲ ଲାଗିବ। ଦେଖନ୍ତୁ ଏଇ ଯେଉଁ ତାର ଡ୍ୟାମ୍ର ଏଇଟା ଗୋଟେ ବନ୍ଧର ଗୋଟେ ପାର୍ଟ, ଗୋଟେ ସାଇଡ଼। ବର୍ତ୍ତମାନ ଦେଖିବା ତାର ଯେଉଁ ୱାଟରଫଲ୍ ରହିଛି, ୱାଟରଫଲ୍ କେମିତି ପୁରା ପାଣି ପଡ଼ୁଛି, ପୁରା ଧୂଆଁ ହେଇଯାଉଛି ପାଣି ପୁରା। ଦେଖନ୍ତୁ ମୁଁ ଯାଉଛି ଧୀରେ ଧୀରେ ଏ ଯେଉଁ ପାହାଚରେ, ଧୀରେ ଧୀରେ ଏଠି ପାହାଚ ହେଇଛି, ଏ ପାହାଚ ମାଧ୍ୟମରେ ଆପଣ ଯିବେ ସେ ୱାଟରଫଲ୍ ଜାଗାକୁ। ତ ଚାଲନ୍ତୁ ଆପଣଙ୍କୁ ମୁଁ ନେଇଯାଉଛି ସେ ୱାଟରଫଲ୍ ପାଖକୁ, ଦେଖିବା କେମିତି ହେଇଛି ଏ ଜାଗା। ନିହାତି ମୁଁ ଭାବୁଛି ଆପଣଙ୍କର ମନକୁ ମଧ୍ୟ ବିମୋହିତ କରିବ, ଏବଂ ଏ କର୍ମ ବ୍ୟସ୍ତମୟ ଜୀବନରୁ କିଛି ସମୟ ଆପଣ ଏହାକୁ ଦେଖିଲେ ନିହାତି ଆପଣଙ୍କର ଶ୍ରମ ଭାର ଟିକେ ଲାଘବ ହେବ ବୋଲି ମୋର ଆଶା। ଏଇ ଦେଖନ୍ତୁ ପାହାଚ ମୁଁ ବୁଲି ସାରିଲି, ବର୍ତ୍ତମାନ ଆସିଛି, ଏଇ ହେଉଛି ୱାଟରଫଲ୍। ଏଠି ଆଉ ଗୋଟେ ସେକେଣ୍ଡ ପାହାଚ ଅଛି, ଓ କ'ଣ ସେ ପାଣି ପୁରା ପଡ଼ିକି ପୁରା ଧୂଆଁ ହେଇକି ପୁରା ଉଠୁଛି, ପୁରା ଧଳା ରଙ୍ଗର ପାଣି, ବା ବା ବା, ନିହାତି ଆନନ୍ଦ ଲାଗିବ ଏସବୁ ଦୃଶ୍ୟ ଦେଖି। ଏ ଦେଖନ୍ତୁ ଇଏ ହେଉଛି ସେ ଖଇରୀ ଭଣ୍ଡନ ନୁହଁ, ଏଇଟା ହେଉଛି ଖଡ଼ଖାଇ, ମୟୂରଭଞ୍ଜର ଖଡ଼ଖାଇ। ଏଇଠି ଦେଖନ୍ତୁ ଏଇଠୁ କୂଳରେ ଆସି ବାଡ଼େଇ ହେଉଛି ତାର ସବୁ ଢଉ। ବନ୍ଧ ନଦୀ ବନ୍ଧ ସାଇଡ଼ରେ ଉଚ୍ଚା ଉଚ୍ଚା ସବୁ ପାହାଡ଼ ମାନ ରହିଛି, ଦେଖନ୍ତୁ ତାର ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏପଟେ ନଦୀ ବନ୍ଧ, ଏପଟେ ସେ ତାର ୱାଟରଫଲ୍, ସେ ତଳକୁ ରହିଛି ତାର ପାର୍କ। ଏଇ ଦେଖନ୍ତୁ ସେଇ ପଟେ ରହିଛି ଯେଉଁ ଦେଖାଯାଉଛି ସେଇଟା ହେଉଛି ପାର୍କ, ପାର୍କ ଉପରେ ପୁରା ଉଚ୍ଚା ପାହାଡ଼, ସବୁଜ ପାହାଡ଼, ବାହ କି ସୁନ୍ଦର। ନିଶ୍ଚୟ ଥରେ ଆସନ୍ତୁ, ଭଲ ଲାଗିବ ନିଶ୍ଚୟ ମୁଁ ଭାବୁଛି।
ଯେଉଁ ନଦୀ ବନ୍ଧ ରହିଛି ତାର ମଝି ଭାଗରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ଖଇରୀବଣ୍ଡନ ନଦୀର ବନ୍ଧର ଯେଉଁ ଆଡ଼ି ରହିଛି ତାର ମଝି ଭାଗରେ ମୁଁ ଛିଡ଼ା ହେଇଛି। ଏଇଟା ହେଲା ତାର ମଧ୍ୟ ଭାଗ, ଏପଟେ ମୋର ବାଁ ପଟ ଇଏ ଆଗରୁ ଯେଉଁ ଦେଖେଇଲି ସେଇଟା ହେଉଛି ଡାହାଣ ପଟ। ତ ଠିକ୍ ଅଛି, ଏବେ ମୁଁ ତାର ଦେଖାଉଛି ଯେଉଁ ନୀଳ ଜଳରାଶି, ଦେଖନ୍ତୁ ପୁରା ନୀଳ, ଏକଦମ ଗାଢ଼ ନୀଳ ପୁରା ଜଳରାଶି। ଆଉ ଦେଖନ୍ତୁ ବିରାଟ ଅଞ୍ଚଳରେ ରହିଛି ତାର ଯେଉଁ ପରିସୀମା ବହୁତ ବଡ଼। ସେପଟେ ହେଉଛି ତାର ଦୁଇଟା ପାହାଡ଼ ମଝିରେ ଏହାକୁ ବନ୍ଧା ହେଇଛି, ସେ ପାହାଡ଼ ବନ୍ଧର ଗୋଟେ ପାର୍ଶ୍ୱରେ ଆପଣ ଜଳରାଶି ଦେଖିଲେ ଏବଂ ତାର ସୌନ୍ଦର୍ଯ୍ୟ ମୁଁ ଦେଖାଉଛି ତାର ବିପରୀତ ପାର୍ଶ୍ୱରେ କ'ଣ ଅଛି ଆପଣ ଏହାକୁ ମଧ୍ୟ ଦେଖିପାରିବେ। ତାର ଯେଉଁ ବିପରୀତ ପାର୍ଶ୍ୱରେ ଯେଉଁ ରହିଛି ଏହାର ସୌନ୍ଦର୍ଯ୍ୟ ମଧ୍ୟ କମ୍ ନୁହେଁ। ଏଠି ଦେଖନ୍ତୁ ନଦୀବନ୍ଧ ବିପରୀତ ପାର୍ଶ୍ୱରେ ହେଇଛି ପାର୍କ, ଏ ଗୋଟେ ବଢ଼ିଆ ପାର୍କ, ଚିଲଡ୍ରେନ୍ ପାର୍କ, ବୟସ୍କମାନେ ମଧ୍ୟ ଏଠି ମଜା ନେଇପାରିବେ। ଆଉ ଇଏ ତାପରେ ପାହାଚ ରାସ୍ତା ହେଇଛି, ଦେଖନ୍ତୁ ପିଲାମାନେ ଯାଉଛନ୍ତି ସେ ରାସ୍ତାରେ, ସେ ରାସ୍ତା ଦେଇଛି ଆପଣଙ୍କର ବନ୍ଧର ବାମ ପାର୍ଶ୍ୱରୁ ୱାଟରଫଲ୍କୁ ଯିବା ପାଇଁ ଯେଉଁ ରହିଛି ରାସ୍ତା, ଇଏ ହେଉଛି ସେଇ ରାସ୍ତା। ଗୋଟେ ମନକୁ କିଛି ସମୟ ଶାନ୍ତି ଦେଲା ଭଳିଆ ହେଇଛି ଏ ଜାଗାଟି, ନିଶ୍ଚୟ ଆପଣମାନଙ୍କୁ ମଧ୍ୟ ନିହାତି ଖୁସି ଲାଗିବ ମୁଁ ଭାବୁଛି, କେବେ ଆସନ୍ତୁ। ମୁଁ ବର୍ତ୍ତମାନ ଅଛି ବନ୍ଧର ଆଡ଼ି ତଳେ, ଆଉ ଆପଣଙ୍କୁ ମୁଁ ଦେଖାଉଛି ଆଡ଼ି ତଳର ଦୃଶ୍ୟ। ଦେଖନ୍ତୁ ପଥରର ଯେଉଁ ହେଇଛି ସଜା ହେଇଛି ପଥର ମଧ୍ୟ ଆଡ଼ି ତଳେ ବଢ଼ିଆ, ତା ଉପରେ ଲେଖା ହେଇଛି ଦେଖନ୍ତୁ ସବୁଜିମା ଘାସର ମଝିରେ ଖଡ଼ ଖାଇ ବନ୍ଧ, ଆପଣମାନେ ଦେଖିପାରୁଥିବେ ଖଡ଼ ଖାଇ ବନ୍ଧ। ଏ ଡ୍ୟାମ୍ର ମୁଁ ତଳେ ବର୍ତ୍ତମାନ ଅଛି, ତା ତଳକୁ ରହିଛି ମୁଁ ଉପରେ ଯେଉଁ ଦେଖାଉଥିଲି ପାର୍କ, ଆପଣ ପାର୍କଟାକୁ ମୁଁ ବର୍ତ୍ତମାନ ଆଉ ଟିକେ ପାଖରୁ ଆପଣଙ୍କୁ ମୁଁ ଦେଖାଉଛି, ଏ ହେଉଛି ସେ ପାର୍କ, ଯେଉଁ ପାର୍କ କଥା ମୁଁ କହୁଥିଲି ଦେଖନ୍ତୁ। ତ ଏଠି ମଧ୍ୟ ବସିବାର ଏବଂ କିଛି ସମୟ ଗଛ ରହିଛି ଛାଇରେ ବସିବା ଏବଂ ତା'ର ଆନନ୍ଦ ନେବାର ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ କଥା ତ ନ କହିବା ଭଲ, ଦେଖନ୍ତୁ ନିଜେ ଆପଣମାନେ ଦେଖିପାରୁଥିବେ କେମିତି କିଛିଟା ରହିଛି ପାର୍କକୁ ଆମେ ଯଦିଓ ମାନବକୃତ କିନ୍ତୁ ତାର ସାଇଡ଼୍ରେ ଯେଉଁ ରହିଛି ଆପଣ ଦେଖୁଛନ୍ତି ପାହାଡ଼, ସବୁଜିମା ପାହାଡ଼, ଛୋଟ ଛୋଟ ପାହାଡ଼, ବଡ଼ ବଡ଼ ପାହାଡ଼, ତା ସହିତ ଜଳପ୍ରପାତ ଏବଂ ନଦୀର ବିସ୍ତୀର୍ଣ୍ଣ ଜଳରାଶି। ଇଏ ଦେଖୁଥିବେ ସୁଲେଇପାଟ ଡ୍ୟାମ୍, ଏ ଜାଗାର ନାଁ ହେଉଛି ସୁଲେଇପାଟ, ତେଣୁକରି ଏହାକୁ କୁହାଯାଉଛି ସୁଲେଇପାଟ ଡ୍ୟାମ୍। ଏବଂ ଇଏ ନଦୀବନ୍ଧଟି ହେଇଛି ଖଡ଼ଖାଇ ନଦୀର ଉପରେ ଯେହେତୁ ରହିଛି ତେଣୁକରି ଏହାର ନାଁ ମଧ୍ୟ ରଖା ହେଇଛି ଖଡ଼ଖାଇ ନଦୀ ବନ୍ଧ। ଇଏ ନିଷିଦ୍ଧାଞ୍ଚଳ ମଧ୍ୟ ରହିଛି, ଏଠି ଆପଣ ନିଷିଦ୍ଧାଞ୍ଚଳ ଏରିଆରେ ଆପଣମାନେ ପଶିପାରିବେନି ବିନା ଅନୁମତିରେ, ରାତିରେ ମଧ୍ୟ ଆପଣ ଏଦିକି ଯାତାୟାତ ବନ୍ଦ ରୁହେ, ତେଣୁ ରାତିରେ ମଧ୍ୟ ଏଦିକି ଯାତାୟାତ କରିପାରିବେନି। ତ ଇଏ ମୁଁ ଦେଖାଉଛି ବର୍ତ୍ତମାନ ଆପଣଙ୍କୁ ଯେଉଁ ଖଡ଼ଖାଇ ବନ୍ଧ।